ସମ୍ଭବ ହୋଇଥାଏ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସମାଜସେବୀ ସୁମନ୍ତ କୁମାର ଚର୍ଚ୍ଚି। ବୃତ୍ତିରେ ଶିକ୍ଷକ ହେଲେ ମଧ୍ୟ ସମାଜସେବାକୁ ନିଜର ଜୀବନର ବ୍ରତ ବୋଲି ମାନିଛନ୍ତି। ଲକଡାଉନ ସମୟରେ ଏକ ରକ୍ତଦାନ ସଂଗଠନ ଗଠନ କରି ଅନେକ ଲୋକଙ୍କୁ ରକ୍ତଦାନ ଭଳି ମହତ କାର୍ଯ୍ୟ କରି ସାଧାରଣରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଦେଖିବା ଏହି ରିପୋର୍ଟ। ବୃତ୍ତିରେ ଶିକ୍ଷକ ହେଲେ ସମାଜସେବା କରିବାରେ ରହିଛି ରୁଚି। ଲୋକଙ୍କୁ ରକ୍ତଦାନ କରି ପ୍ରଶଂସା ସାଉଁଟୁଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ସୁମନ୍ତ କୁମାର ଚର୍ଚ୍ଚି। ଏକ ଦୁର୍ଘଟଣାରେ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି ସେ। ନିଜେ ଚାଲିବା, ବସିବା ଓ ଉଠିବା ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। କିନ୍ତୁ ଗୁଡ଼ିଆଳିରେ ଜଣେ ପ୍ରାଥମିକ ଶିକ୍ଷକ ରୂପରେ କାର୍ଯ୍ୟ କରୁଛନ୍ତି ସୁମନ୍ତ। ଲକଡାଉନ ସମୟରେ ଲୋକଙ୍କୁ ରକ୍ତ ଯୋଗାଇବା ପାଇଁ କେତେଜଣ ଉତ୍ସାହୀ ଯୁବକଙ୍କୁ ଫୋନ୍ କରି ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କଲେ। ମେଡିକାଲରେ ରକ୍ତ ଆବଶ୍ୟକ କରୁଥିବା ଲୋକଙ୍କୁ ଯୋଗାଯୋଗ କରି ଉତ୍ସାହୀ ଯୁବକଙ୍କୁ ନିଜ ଖର୍ଚ୍ଚରେ ମେଡିକାଲକୁ ପଠାଇ ରକ୍ତ ଯୋଗାଉଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 350ରୁ ଅଧିକ ଲୋକଙ୍କୁ ରକ୍ତ ଯୋଗାଇ ଦେବାରେ ସଫଳ ହୋଇଛନ୍ତି। ତ ଆମେ ଗୋଟେ ସୋସିଆଲ ମିଡ଼ିଆ, ଆମେ ଗୋଟେ ଦେଖିଲୁ ଫେସବୁକ୍, ହ୍ୱାଟ୍ସଆପ୍। ତ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ତିଆରି କଲୁ। ଫେସବୁକ୍ ମାଧ୍ୟମରେ ଆମେ ଗୋଟେ ଗ୍ରୁପ୍ କରିକି ଆମେ ଛାଡ଼ିଲୁ। ତ ତାପରେ ଆମର ଯେତିକି ଭାଇମାନେ ଅଛନ୍ତି, ତ ସମସ୍ତେ ଏକଜୁଟ ହେଲେ, ଆମକୁ ହାତରେ ହାତ ମିଶେଇଲେ। ତ ଧୀରେ ଧୀରେ ଆମକୁ ଡୋନର ସଂଖ୍ୟା ବଢ଼ିଲା, ୱିଥ୍ ରିକ୍ୱାରମେଣ୍ଟ ବି ଆମକୁ ଆସିଲା। ସେ କଲେଜ କ୍ୟାରିୟରରୁ ରାଜନୀତି କରିବା ସହିତ ତାଙ୍କର ଗୋଟେ ସୋସିଆଲ ୱାର୍କ କରିବାର ବହୁତ ଇଚ୍ଛା, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବି ବହୁତ ଇଚ୍ଛା କରନ୍ତି। ତେଣୁକରି ଏଇଟା ହେଉଛି ଗୋଟେ ମାଧ୍ୟମ, ସବୁଠୁ ଭଲ ମାଧ୍ୟମ, ଯୋଉଟାକି ସେ ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରୁଛନ୍ତି। କେବଳ ଗଞ୍ଜାମରେ ନୁହେଁ, ବାହାରେ ମଧ୍ୟ ଅନ୍ୟ ସଦସ୍ୟକୁ ନିଜ ଗ୍ରୁପରେ ସାମିଲ କରିଛନ୍ତି। ଭୁବନେଶ୍ୱର, କଟକ ଭଳି ସ୍ଥାନରେ ରକ୍ତ ଆବଶ୍ୟକତା କରୁଥିବା ଲୋକଙ୍କୁ ସେ ରକ୍ତ ଯୋଗାଇ ଦିଅନ୍ତି। ସେପଟେ ଦିବ୍ୟାଙ୍ଗ ପୁଅର ଏଭଳି ନିଆରା ପ୍ରୟାସକୁ ଘର ଲୋକେ ମଧ୍ୟ ସହଯୋଗ କରୁଛନ୍ତି। ବାସ୍ତବରେ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ସୁମନ୍ତଙ୍କର ମହନୀୟ କାର୍ଯ୍ୟକୁ ବର୍ତ୍ତମାନ ବୁଦ୍ଧିଜୀବୀ ପ୍ରଶଂସା କରୁଛନ୍ତି। ଆମେ ପରିବାର ସମସ୍ତେ ଖୁସି। ସେ ଯେଉଁ କର୍ମ କରୁଛି, ଆମେ ପରିବାର ସମସ୍ତେ ଖୁସି। ଆଉ ମୋର ଚାରି ପୁଅ ଯାକ ମଧ୍ୟ ଖୁସି। ଭଉଣୀ, ଭାଇ, ବାପା, ମା ସମସ୍ତେ ଆମେ ଖୁସି। ତାର ଡାଇବେଟିସ୍ ଅଛି ଆଉ ହାତ ଗୋଡ଼ ସବୁ ଏମିତି କାମ ଦେଉନି ତାର। ଏମିତି ଅବସ୍ଥାରେ ମଧ୍ୟ ସିଏ ରାତି ଦିନ କେତେବେଳେ ଶୋଉନି, ଖାଲି ସବୁବେଳେ ଫୋନ୍ଟା କାନରେ ଧରିଥାଉଛି। ଫୋନ୍ କାନରେ ଧରିକିରି ଖାଲି ରକ୍ତ ଡୋନେଟ୍ କଥା। ଏଇ ଯେଉଁ ଲକଡାଉନ୍ 4 ମାସ ହେଲା, 4 ମାସ ଯାକ ସେ କେମିତି ଶୋଇନି ସେ। ଗୋଟେ ବୋଲସରର ଅସହାୟ ବ୍ୟକ୍ତିଙ୍କୁ ରକ୍ତ ଦରକାର ଅଛି। ସେଥିପାଇଁ ମୁଁ କହିଲି, ଆଉ ଠିକ୍ ଅଛି। ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ଯାଇକି ସେଠାରେ ମୁଁ ନିଜ ଇଚ୍ଛାରେ ସୁମନ୍ତ ମାମୁଙ୍କ କହିବା ଅନୁସାରେ ବ୍ଲଡ଼ ଦାନ କରିଥିଲି। ଶେଷରେ ସେ ବ୍ୟକ୍ତି ଜଣକ ବହୁତ ଖୁସି ହେଇଥିଲେ ଏବଂ ମୋତେ ନିଜକୁ ବହୁତ ଗର୍ବ ଅନୁଭବ ହୋଇଥିଲା। ଲକଡାଉନ ପୂର୍ବରୁ ମୋର ଦୁର୍ଘଟଣା ଘଟିଥିଲା। ସେ ଦୁର୍ଘଟଣା ସମୟରେ ମୁଁ ମୋର ବଡ଼ ଭାଇ ସୁମନ୍ତ କୁମାର ଚଞ୍ଚିଙ୍କ ସହ ଯୋଗାଯୋଗ କରିଥିଲି ଏବଂ ସେ ଭାଇ ମୋତେ ବ୍ଲଡ଼ ଦେଇଥିଲେ ଏବଂ ସେବେଠାରୁ ମୁଁ ଏହି ସଂଘରେ ଜଡ଼ିତ ଅଛି ଏବଂ ଏହି ସଂଘର ପ୍ରଥମ ଯାହା ମାନେ ରକ୍ତ ଯଦି ପାଇଛି, ତାହେଲେ ମୁଁ ପାଇଛି। ମୋତେ ଏହି ସଂଘର ସଭାପତି ବଡ଼ ଭାଇ ତତ୍ତ୍ୱମସୀ ପଇଡ଼ା, ସିଏ ମୋତେ ରକ୍ତ ଦେଇଥିଲେ। ମୋତେ 2 ବୋତଲ ରକ୍ତ ଦରକାର ପଡ଼ିଥିଲା। ଯଦି ଆପଣଙ୍କୁ କୌଣସି ସମୟରେ ରକ୍ତର ଆବଶ୍ୟକତା ପଡ଼େ, ତେବେ 7008577979 ଓ 7735143660 ମୋବାଇଲ ନମ୍ବରରେ ଯୋଗାଯୋଗ କରି ରକ୍ତ ପାଇପାରିବେ। ପେସା ଶିକ୍ଷକତା, କିନ୍ତୁ ନିଶା ହେଉଛି ସମାଜସେବା। ଆଉ ସେ ସମାଜସେବାକୁ ସଫଳ କରିବା ପାଇଁ ବର୍ତ୍ତମାନ ସୁମନ୍ତ କୁମାର ଚର୍ଚ୍ଚି ସୃଷ୍ଟି କରିଛନ୍ତି ଏକ ନିଆରା ପ୍ରୟାସ। ଗତ ଲକଡାଉନ ସମୟରେ ସେ ଦୁଇଟି ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରି ବିଭିନ୍ନ ଅଞ୍ଚଳର ଉତ୍ସାହୀ ଯୁବକମାନଙ୍କୁ ଏକାଠି କରି ଏକ ବ୍ଲଡ ଡୋନେସନ ସଂସ୍ଥା ଗଠନ କରିଛନ୍ତି, ଯାହା ମାଧ୍ୟମରେ ଅଞ୍ଚଳରେ ସୃଷ୍ଟି ହେଉଥିବା ରକ୍ତର ଅଭାବକୁ ପୂରଣ କରିବା ପାଇଁ ସେ ନିଆରା ପ୍ରୟାସ ଗଠନ କରିବାରେ ସଫଳ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ମନୋଜ ଗୌଡ଼, ଜି ମିଡିଆ। ଜୟପୁର ସରକାରୀ